ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ପ୍ରତୀକ୍ଷାକୁ ମିଳିବ ଜାତୀୟ ପୁରସ୍କାର। ସେହିପରି ବିକି କୌଶଲଙ୍କ ଅଭିନୀତ ଫିଲ୍ମ ସର୍ଦ୍ଦାର ଉତ୍ତମ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର ଜିତିଛି। ଆର୍ଆର୍ଆର୍ ସବୁଠୁ ଲୋକପ୍ରିୟ ସିନେମା ଭାବେ ଜାତୀୟ ଫିଲ୍ମ ପୁରସ୍କାର ଜିତିଛି। ଜାତୀୟ ସଂହତି ପାଇଁ ଦ କାଶ୍ମୀର ଫାଇଲ୍ସକୁ ଜାତୀୟ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସାଉଥ୍ ଷ୍ଟାର ଅଲ୍ଲୁ ଅର୍ଜୁନ ପୁଷ୍ପା ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇବେ। ଗଙ୍ଗୁବାଇ କାଠିଆୱାଡ଼ି ପାଇଁ ଆଲିଆ ଭଟ୍ଟ ଓ ମିମି ପାଇଁ କୃତି ସନନଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ଦିଆଯିବ। ସେହିପରି ଶ୍ରେଷ୍ଠ କଣ୍ଠଶିଳ୍ପୀ ଭାବେ ଶ୍ରେୟା ଘୋଷାଲ ଓ କାଲଭୈରବଙ୍କୁ ଶ୍ରେଷ୍ଠ ଗାୟକ ସମ୍ମାନ ମିଳିବ। ଚନ୍ଦ୍ରାୟଣ 3 ପରେ ବାୟୁସେନା କିଣିବ 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 100ଟି ଏଲ୍ସିଏ ମାର୍କ 1 ଯୁଦ୍ଧ ବିମାନ ବୋଲି ଖବର ମିଳିଛି। ସେପ୍ଟେମ୍ବର ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ସେପ୍ଟେମ୍ବର ମାସରେ ଅନେକ ପୂଜା ପର୍ବଣୀ ପାଇଁ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ଟ୍ରକ୍ ଡ୍ରାଇଭରର ପୁଅ ଚନ୍ଦ୍ରାୟଣ 3ର ହିରୋ। ଝାଡ଼ଖଣ୍ଡର ଯୁବ ବୈଜ୍ଞାନିକ ସୋହନ ଯାଦବ ଅଭାବୀ ଘରର ପୁଅ ପାଲଟିଛନ୍ତି ଚନ୍ଦ୍ରାୟଣ 3ର ହିରୋ। ଲିଙ୍ଗ ପରିବର୍ତ୍ତନ କରିବାର ଅଧିକାର ସମସ୍ତଙ୍କର ଅଛି। ଉଭୟ ମହିଳା ଓ ପୁରୁଷ ନିଜର ଲିଙ୍ଗ ପରିବର୍ତ୍ତନ କରିପାରିବେ ବୋଲି କହିଛନ୍ତି ଆଲାହାବାଦ ହାଇକୋର୍ଟ। କମ୍ ଉପସ୍ଥାନ ଥିଲେ ଦେଇପାରିବେନି ପରୀକ୍ଷା। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ 75% ଉପସ୍ଥାନ ନଥିଲେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ଅନୁଗୁଳ ଜିଲ୍ଲା ବନ୍ତଳାଠାରେ ନୂତନ ଭାବେ ସ୍ଥାପିତ ଅଗ୍ନିଶମ ସେବା କେନ୍ଦ୍ର ପାଇଁ ବିଭିନ୍ନ ବର୍ଗରେ 15ଟି ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଋଣ ଭାରରେ ବୁଡ଼ି ରହି ଦେବାଳିଆ ସ୍ଥିତିକୁ ଆସିଥିବା ବାଲେଶ୍ୱରର ସବୁଠୁ ବଡ଼ ଶିଳ୍ପ ବିର୍ଲା ଟାୟାର୍ସକୁ କିଣିବା ଲାଗି ଡାଲମିଆ ଗ୍ରୁପ୍ ଆଗ୍ରହ ପ୍ରକାଶ କରିଛି। ଆଜି ଦକ୍ଷିଣ ଆଫ୍ରିକାରୁ ଗ୍ରୀସ୍ ଯିବେ ପ୍ରଧାନମନ୍ତ୍ରୀ। 40 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଗସ୍ତ ହେବ। ସେପ୍ଟେମ୍ବରରେ ସୂର୍ଯ୍ୟ ମିଶନ ଏଲ୍ 1, ସ୍ପଷ୍ଟ କଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଏହି ମିଶନରେ ପ୍ରାୟ 378 କୋଟି ଟଙ୍କା ଖର୍ଚ୍ଚ ହେବ।